ନମ୍ବର 1, ଆହୁରି ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲ। ଆହୁରି ଶସ୍ତା ହେଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଦର ଲିଟର ପିଛା 5 ଟଙ୍କା ହ୍ରାସ ପାଇଥିବା ବେଳେ ଡିଜେଲ ଲିଟର ପିଛା 3 ଟଙ୍କା ହ୍ରାସ ପାଇଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଏକନାଥ ସିନ୍ଦେ କ୍ଷମତାକୁ ଆସିବା ପରେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ନେଇ ନିଷ୍ପତ୍ତି ନେଇଥିଲେ। ଆସନ୍ତାକାଲିଠୁ ଏହି ଦର ଲାଗୁ ହେବ। ଆଜି ମହାରାଷ୍ଟ୍ରରେ ପେଟ୍ରୋଲ ଲିଟର ପିଛା 111 ଟଙ୍କା ଥିବାବେଳେ ଡିଜେଲ ଲିଟର ପିଛା 97 ଟଙ୍କା ରହିଛି। ନମ୍ବର 2, ମାଲକାନଗିରିରେ 3 ଦିନ ହେଲା ଲଗାଣ ବର୍ଷା। ରାସ୍ତା ଉପରେ ଚାଲୁଛି 5 ଫୁଟର ପାଣି। ମାଲକାନଗିରିରୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନାକୁ 3 ଦିନ ହେବ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ମାଲକାନଗିରିରେ ବର୍ଷା ବିତ୍ପାତ। ଜିଲ୍ଲାରେ ଗତ 3 ଦିନ ହେବ ଲାଗି ରହିଛି ବର୍ଷା। ଆନ୍ଧ୍ରପ୍ରଦେଶ ଗୋଦାବରୀ ନଦୀରେ 3 ନମ୍ବର ବିପଦ ସଙ୍କେତ ଜାରି କରାଯାଇଛି। ଗୋଦାବରୀ ନଦୀ ଫୁଲିବା ଯୋଗୁଁ ସିଲେରୁ ଓ ସାବେରୀ ନଦୀରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଲଗାଣ ବର୍ଷା ଯୋଗୁଁ 326 ନମ୍ବର ଜାତୀୟ ରାଜପଥ ମୋଟୁ ନିକଟରେ ରାସ୍ତା ଉପରେ 5 ଫୁଟର ପାଣି ଚାଲୁଛି। ନମ୍ବର 3, 94 ବର୍ଷ ବୟସରେ ତିନି ମେଡାଲ। ପରିଣତ ବୟସରେ ଦେଶ ପାଇଁ ସ୍ୱର୍ଣ୍ଣ ଜିତିଲେ ଭଗବାନୀ ଦେବୀ। ପିଲାଦିନେ କବାଡ଼ି ଖେଳୁଥିବା ଭଗବାନୀ ଦେବୀ କେବେ ଚିନ୍ତା କରିନଥିଲେ ସେ ଦିନେ ଦେଶ ପାଇଁ ଗୌରବ ଆଣିବେ। ଭାରତ ପାଇଁ ଗୌରବ ଆଣିଲେ ଗୋଲ୍ଡ ମେଡାଲିଷ୍ଟ ଆଇମା। ପରିଣତ ବୟସରେ ସେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଟ୍ରେକ୍ ସୁଟ୍ ସାଙ୍ଗକୁ ସ୍ପୋର୍ଟସ ଜୋତା ଏବଂ ବେକରେ ତିନୋଟି ପଦକ। ଗତ ମଙ୍ଗଳବାର ଦିନ ଦିଲ୍ଲୀ ବିମାନବନ୍ଦରରେ 94 ବର୍ଷୀୟ ଭଗବାନୀ ଦେବୀଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, କିଏ ଏହି ବୃଦ୍ଧ ମହିଳା? କାରଣ ଚକ୍ ଦେ ଇଣ୍ଡିଆର ସ୍ଲୋଗାନ ସହ ଲୋକମାନେ ତାଙ୍କୁ ଘେରି ରହିଥିବା ଦେଖିବାକୁ ମିଳିଥିଲା। ନମ୍ବର 4, ରାଜ୍ୟରେ 800 ଟପିଲା ଦୈନିକ ସଂକ୍ରମଣ। ଆଜି ଅପରାହ୍ନ 5ଟା 30ରେ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସମୀକ୍ଷା। ରାଜ୍ୟରେ ଘାଏଁ ଘାଏଁ ବଢୁଛି କରୋନା ମିଟର। ରାଜ୍ୟରେ ଆଜି 800 ପାର କଲା ଦୈନିକ କୋଭିଡ ପଜିଟିଭ ସଂଖ୍ୟା। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 800 ଟପିଲା। 24 ଘଣ୍ଟାରେ 804 ନୂଆ କରୋନା ସଂକ୍ରମଣ। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରୁ 471 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 333 ରହିଛି। ତେବେ ଚିହ୍ନଟଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 71 ଜଣ ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 307, କଟକରୁ 119 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,96,132କୁ ବୃଦ୍ଧି ପାଇଛି। ତେବେ ଆକ୍ଟିଭ କେସ୍ ସଂଖ୍ୟା 4262 ଥିବାବେଳେ 12,82,690 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 5, ମାଳଦ୍ୱୀପ ଛାଡ଼ି ସିଙ୍ଗାପୁର ଗଲେ ରାଷ୍ଟ୍ରପତି ରାଜପକ୍ଷେ। ସାଉଦି ଏୟାରଲାଇନ୍ସ ଯୋଗେ ସିଙ୍ଗାପୁର ଗଲେ ରାଜପକ୍ଷେ। ପୂର୍ବରୁ ଦେଶ ଛାଡ଼ି ମାଳଦ୍ୱୀପରେ ଥିଲେ। ମାଳଦ୍ୱୀପ ଛାଡ଼ି ସିଙ୍ଗାପୁର ଗଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ମାଳଦ୍ୱୀପରୁ ସେ ପ୍ରାଇଭେଟ ଜେଟ୍ରେ ସିଙ୍ଗାପୁର ଯିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ସେ ସାଉଦି ଏୟାରଲାଇନ୍ସ ଯୋଗେ ସିଙ୍ଗାପୁର ଯାଉଥିବା ଜଣାପଡ଼ିଛି। ଶ୍ରୀଲଙ୍କାରେ ସ୍ଥିତି ଅଣାୟତ୍ତ ହେବା ପରେ ସେ ଦେଶ ଛାଡ଼ି ମାଳଦ୍ୱୀପ ଯାଇଥିଲେ। ସେଠାରୁ ସେ ସିଙ୍ଗାପୁର ଚାଲିଯାଇଛନ୍ତି।